ଦିନ ପଡ଼ୁଛି ଜନ୍ମାଷ୍ଟମୀ। ଆମ ପାଞ୍ଚି ଅନୁଯାୟୀ ଭାଦ୍ରବ ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ଜନ୍ମାଷ୍ଟମୀ ପାଳନ କରାଯାଇଥାଏ, କିନ୍ତୁ ଏହିଥର ଦୁଇ ଦିନ ପାଳନକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଦେଖାଦେଇଛି। ସେମିତିରେ ତ ପୁରା ଦେଶରେ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଖୁବ୍ ଧୁମ୍ଧାମ୍ରେ ପାଳନ କରାଯାଇଥାଏ, କିନ୍ତୁ ମଥୁରା ଆଉ ବୃନ୍ଦାବନରେ ଏହି ପର୍ବ ଅତୁଳନୀୟ ଉତ୍ସାହର ସହିତ ପାଳନ କରାଯାଇଥାଏ। କାରଣ ମଥୁରା ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ଆଉ ବୃନ୍ଦାବନରେ ସେ ତାଙ୍କର ପିଲାଦିନ ଆଉ କିଶୋର ଅବସ୍ଥା ବିତାଇଥିଲେ ଏବଂ ନିଜ ଗୋପୀମାନଙ୍କ ସହିତ ଖୁବ୍ ରାସଲୀଳା ରଚିଥିଲେ। ସେଥିପାଇଁ ଏଠାରେ ଜନ୍ମାଷ୍ଟମୀ ଖୁବ୍ ନିଆରା ଭାବରେ ପାଳନ କରାଯାଇଥାଏ। ସମଗ୍ର ବିଶ୍ୱରୁ ଭକ୍ତମାନେ ଆସି ଏଠାରେ ଏକତ୍ରିତ ହୋଇଥାନ୍ତି ଏବଂ ସମସ୍ତ ରୀତିନୀତି ଆଉ କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି। ଏହି ଦିନ ଲୋକମାନେ ଉପବାସ କରିଥାନ୍ତି, ନିଜ ଘରକୁ ସଜାଇଥାନ୍ତି ଏବଂ ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ହିନ୍ଦୁ ପାଞ୍ଜି ଅନୁସାରେ ଭାଦ୍ରବ ମାସ କୃଷ୍ଣ ପକ୍ଷର ଯେଉଁ ମଧ୍ୟରାତ୍ରରେ ଅଷ୍ଟମୀ ତିଥି ହୋଇଥାଏ, ସେହି ରାତି ଆଉ ତାହାର ପରଦିନକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଇଥାଏ। କିନ୍ତୁ ଏହି ବର୍ଷ ଅଧିକାଂଶ ଲୋକ ଆସନ୍ତା 6 ତାରିଖରେ ଜନ୍ମାଷ୍ଟମୀ ପାଳନ କରୁଥିବା ବେଳେ କେହି କେହି 7 ତାରିଖରେ ମଧ୍ୟ କୃଷ୍ଣ ଜନ୍ମ ପାଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।